ଶୁଭ ସକାଳ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ଏଠି ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛି। ତାପରେ କିଚେନ୍କୁ ଯାଇ ଗୋଟେ ବେସନ ଚିଲା ବନେଇଦେଲି। ସେଇଟା ବି ଠିକ୍ ଠାକ୍ ବନିଲାନି, ଫିର୍ ବି ଟେଷ୍ଟ ଥିଲା। ତାକୁ ଖାଇଦେଲି ଚା ସହିତ। ତାପରେ ମୋର ଆସିଯାଇଥିଲା ବହୁତ ସାରା ପାର୍ସଲ୍। ଲୋକଙ୍କର ଖାଇବା ବନ୍ଦ ହେଇଯିବ, କିନ୍ତୁ ମୋର ପାର୍ସଲ୍ ଆସିବା ବନ୍ଦ ହେବନି। ଏଇଟା ମୁଁ ଅର୍ଡ଼ର କରିନି ଆଜ୍ଞା, ମୋ ହଜବେଣ୍ଡ ଅର୍ଡ଼ର କରୁଛନ୍ତି। ଏଠି ଦୁଇ ଭାଇ ଭଉଣୀ ଟିକେ ଭିଡ଼ିଓ କଲରେ କଥା ହେଉଛନ୍ତି। ତାପରେ ଆସିଯାଇଛନ୍ତି ଆମର ନାଣ୍ଡି ନଣ୍ଡା। ନାଣ୍ଡି ଏଠି ବାଇକ୍ରେ ବୁଲୁଛନ୍ତି। ତାପରେ ମୋ ପାଇଁ ଆସିଯାଇଥିଲା ଲଞ୍ଚ, ଯେଉଁଟାକି ମୋ ନଣନ୍ଦରାଣୀ ପଠାଇଥିଲେ, ଅଣ୍ଡା ଝୋଳ। ଲଞ୍ଚ ସାରି ମୁଁ ଏଠି ବସି ପଡ଼ିଲି ପିଠା ଗଢ଼ିବା ପାଇଁ। ଯେହେତୁ ବୁଧେଇ ମାଆଙ୍କର ଆଜି ଶେଷ ପାଳି ଥିଲା, ତ ଆମର ଘରେ ପିଠା ବନା ହେଉଥିଲା। ମୁଁ ତ ଏ ବର୍ଷ ଓଷା କରିପାରିଲିନି ମୋ ଦେହ ଖରାପ ପାଇଁ। ମାଆଙ୍କ ଆଶୀର୍ବାଦରୁ ଆର ବର୍ଷକୁ ଦେହ ଭଲ ରହିଲେ ମୁଁ ନିଶ୍ଚିନ୍ତ ଓଷା କରିବି। ତ ଏଠି ଆମର ପିଠା ହେଇଯାଇଛି ରେଡ଼ି। ତ ଡିନରରେ ଆଜି ଆମର ଆସିଯାଇଥିଲା ଚିକେନ୍। ଚିକେନ୍କୁ ଗୋଟେ ଭଲସେ ତରକାରୀ ବନେଇ ଦେଇ ଆମେ ବସି ପଡ଼ିଲୁ ଖାଇବା ପାଇଁ। ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।